ସମସ୍ତେ କୁହନ୍ତି ପୁଅ ପିଲାମାନେ ନା କଷ୍ଟ ପାଆନ୍ତିନି। ଆରେ କିଏ କହିଲା ପୁଅ ପିଲାମାନେ କଷ୍ଟ ପାଆନ୍ତିନି? ପୁଅ ପିଲାମାନେ ନା ସବୁଠୁ ବେଶୀ କଷ୍ଟ ପାଆନ୍ତି। 18 ବର୍ଷ ପର୍ଯ୍ୟନ୍ତ ତ ଠିକ ଅଛି, 18 ବର୍ଷ ପରେ ଜବ୍ ପ୍ରୋବ୍ଲେମ୍, ମନି ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍, ଏତେ ସାରା ପ୍ରୋବ୍ଲେମ୍କୁ ସଲ୍ଭ କରିବାକୁ ଯାଇ ନା ସେ ନିଜେ ନିଜକୁ ପ୍ରୋବ୍ଲେମ୍ରେ ହିଁ ପକାଇଦିଏ, ଆଉ ଶେଷରେ 18 ବର୍ଷରୁ ଯାଇକି 60 ବର୍ଷରେ ପହଞ୍ଚି ଯାଇଥାଏ। ସତରେ